ମୋର ପ୍ରତିଦ୍ୱନ୍ଦ୍ୱୀ ମାନ୍ୟବର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କର ସକାଳେ ଗୋଟିଏ ପ୍ରେସ୍ ବାର୍ତ୍ତା ଦେଖି ମୁଁ ଆପଣମାନଙ୍କୁ ଏଠାକୁ ଡାକିବାକୁ ବାଧ୍ୟ ହେଲି ମୋଟାମୋଟି ଭାବରେ ଏକ ଦୀର୍ଘ ପ୍ରେସ୍ ବାର୍ତ୍ତା କରି ବଦ୍ରି ବାବୁ ମୋ ବିଷୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଇଛନ୍ତି ମୁଁ ଭାବୁଛି ସେଗୁଡ଼ିକର ସଠିକ୍ ଉତ୍ତର ଏବଂ ସ୍ପଷ୍ଟୀକରଣ ଦେବା ମୋର ଗୋଟିଏ କର୍ତ୍ତବ୍ୟ ଏବଂ ଦାୟିତ୍ୱ ସେଇଥିପାଇଁ ଆପଣମାନଙ୍କୁ ଡାକିଛି ମୋଟାମୋଟି ଭାବରେ ବଦ୍ରି ବାବୁ ଯାହା କହିବାକୁ ଚେଷ୍ଟା କରୁଛନ୍ତି ତାହା ଶୁଣି ମୁଁ ଅତ୍ୟନ୍ତ ଆମୋଦିତ ହେଉଛି ମୋତେ ହସ ମାଡ଼ୁଛି ଲାଜ ବି ମାଡ଼ୁଛି ଏବଂ ମୁଁ ବ୍ୟସ୍ତ ଏବଂ ବିବ୍ରତ ମଧ୍ୟ ଗୋଟିଏ କାରଣରୁ ହେଉଛି ବଦ୍ରି ବାବୁଙ୍କ ଭଳି ଜଣେ ଅତ୍ୟନ୍ତ ଅନୁଭବୀ ବୟସ୍କ ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ଅଧ୍ୟାପକ ଯେଉଁ କଥା ଗୁଡ଼ିକ କହୁଛନ୍ତି ତା ଭିତରେ କିଛି ତାଳମେଳ ରହୁନାହିଁ ସେ ଗୋଟିଏ କଥା ପ୍ରଥମରୁ ଆରମ୍ଭ କରୁଛନ୍ତି যে মুজে বিদেশি মু বারম্বার কিন্তু বিদেশি কিপর হলে মুখে কে জানি না সে কাহকু এটি জাঁতি না তো এতে অত্যন্ত খুশি হওয়ার কথা এভাবে গোটি প্রার্থী তাকে এ অঞ্চল কে জানি না প্রার্থী মধ্য কাহু জাঁে না সে ডরুন্দি এতে ব্যস্ত হোক কী এ প্রশ্ন উত্তর সে দেওয়া দরকার সে তো সিধা ঘরে বসি জিতবা কথা ପ୍ରେସ୍ ବାର୍ତ୍ତା ଡାକିବା କଥା ଉଠୁଛି କାହିଁକି ଦ୍ୱିତୀୟ କଥା ହେଲା ସେ ମୋତେ ଗୋଟିଏ ନୂଆ ଚରିତ୍ରରେ ଚିତ୍ରଣ କରିଛନ୍ତି ମୁଁ ଗୋଟିଏ ଏକ ନମ୍ବର ଗୁଣ୍ଡା ସବୁ ଖଣ୍ଡା ତଲୱାର ଧରି ମୁଁ କାଳେ ବୁଲୁଛି ଆପଣମାନେ ଦେଖୁଥିବେ ମୁଁ କ'ଣ ଧରି ବୁଲୁଛି ଗାମୁଛା ଥଡ଼ା ମାତରେ ଆଉ କିଛି ନାହିଁ ମୁଁ କାଳେ ସବୁ ଆସାମୀମାନଙ୍କୁ ଧରି ବୁଲୁଛି ଟଙ୍କା ବାଣ୍ଟୁଛି ଏବଂ କଳା ଟଙ୍କା ଧରି ଗୁଣ୍ଡା ବଦମାସକୁ ଧରି ଏବଂ ତାଙ୍କରି ଯେଉଁ କଥାଟି ମୋତେ ଅତ୍ୟନ୍ତ ଆମୋଦିତ କରୁଛି ଯେ ମୁଁ କାଳେ ଘଷିପୁରାରେ ଗୋଟିଏ ଭୟର ବାତାବରଣ ସୃଷ୍ଟି କରୁଛି ଏପରିକି ମହିଳାମାନଙ୍କୁ ମଧ୍ୟ ଏକାଠି କରି ତାଙ୍କ ଭିତରେ ଭୟର ସଞ୍ଚାର କରାଉଛି ମୋତେ ଏଇଟା କାହିଁକି ହସ ମାଡ଼ୁଛି ଯେ ମୁଁ ଆସିଲା ଦିନଠାରୁ ନିର୍ବାଚନର ପ୍ରଥମ ମୁଖ୍ୟ ପ୍ରସଙ୍ଗ କରିଥିଲି ମୁଁ ଘଷି ଘଷିପୁରାରୁ ଭୟକୁ ଦୂର କରିବି ହିଂସାକୁ ଦୂର କରିବି ଆମର ଓଡ଼ିଆରେ ଗୋଟିଏ କଥା ଅଛି ତାକୁ ମୁଁ ବ୍ୟବହାର କରିବାକୁ ଚାହୁଁନଥିଲି କିନ୍ତୁ ଗୋଟିଏ ଆପ୍ତବାକ୍ୟ ହିସାବରେ ଏ କଥାକୁ ଏକ୍ସପ୍ଲେନ୍ କରିବାକୁ ବ୍ୟବହାର କରୁଛି ତାହା ହେଲା ସୈତାନର ବେଦପାଠ ହିନ୍ଦୀରେ ଗୋଟିଏ କଥା ଅଛି ଉଲ୍ଟା ଚୋର କଟୁଆଲକୋ ଡାଣ୍ଟେ ଭୟର ବାତାବରଣ ବଦ୍ରି ବାବୁ ସୃଷ୍ଟି କରିଥିଲେ ଦୀର୍ଘ କୋଡ଼ିଏ ପଚିଶ ବର୍ଷ ଧରି ଗୁଣ୍ଡା ବଦମାସ ଏବଂ ଅସାମାଜିକ ବ୍ୟକ୍ତି ଏବଂ ହିଂସାକୁ ଆଶ୍ରୟ କରି ବା ବ୍ୟବହାର କରି ରାଜନୀତିକୁ ଏଭଳି କରିଥିଲେ ଯାହାଫଳରେ କି ଏଠି ସମସ୍ତଙ୍କ ଭିତରେ ଗୋଟିଏ ଅଶାନ୍ତି ଥିଲା ଏବଂ ଓଇଟା ବର୍ତ୍ତମାନ କହୁଛନ୍ତି ମୁଁ ଏଇ ଦଶ ପନ୍ଦର ଦିନ ଭିତରେ ଶାନ୍ତ ଘଷପୁରାକୁ ଅଶାନ୍ତ କରିଦେଲିଣି ସମସ୍ତଙ୍କୁ ଭୟଭୀତ କରିଦେଲିଣି ଥଣ୍ଡା ତଲୱାର ଧରି କଲେଣି ମୁଁ ଭାବୁଛି ଯେଉଁମାନେ ମୋତେ ମୁଁ ତ କାହାକୁ ଜାଣିନଥିଲି କିଣି ନ ଥିଲି ଯେଉଁ ଘଷିପୁରାବାସୀ ମୋତେ ଦେଖୁଛନ୍ତି ମୋ ପଛରେ କେଉଁମାନେ ଗୁଣ୍ଡା ଆଉ କେଉଁମାନେ ତଲୁଆର ଧରିଛନ୍ତି କେଉଁମାନେ ହତିଆର ଧରିଛନ୍ତି ଏବଂ ସବୁଠାରୁ ହାସ୍ୟାସ୍ପଦ କଥା ହେଲା ତାଙ୍କୁ କାଳେ କାଲି ମଧ୍ୟରାତ୍ରି ପରେ ଦୁଇଟା ପରେ ମୋର ଜଣେ ଲୋକ ଆକ୍ରମଣ କରିବାକୁ ବସିଥିଲା ବଦ୍ରି ବାବୁଙ୍କୁ ଆକ୍ରମଣ କରିବାକୁ ହତ୍ୟା କରିବାକୁ ଯାଇଥିବା ବ୍ୟକ୍ତିଟି ଗୋଟିଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଦ୍ଦାନ୍ତ ହୋଇଥିବ ଯିଏକି ପଚିଶଟି ହତ୍ୟାକାଣ୍ଡ ହଟାଇବାରେ ମୁଖ୍ୟ ସୂତ୍ରଧର ଯିଏକି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ହତ୍ୟା କରି ଏଭଳି ଭାବରେ ଭୟର ବାତାବରଣ ସୃଷ୍ଟି କରିଛି ତାକୁ ହତ୍ୟା କରିବା ପାଇଁ ସୌମ୍ୟ ପଟ୍ଟନାୟକ ଲୋକ ଯୋଗାଡ଼ କରିଦେଲାଣି ଏଇଟାକୁ ଆଲୋଚନା କଲାବେଳକୁ ମଧ୍ୟ ମୋତେ ହସ ମାଡ଼ୁଛି ଏଡ଼ା ସବୁ ଅତ୍ୟନ୍ତ ଉଦ୍ଭଟ କଳ୍ପନା ବଦ୍ରି ବାବୁଙ୍କର ମାନସିକ ଭାରସାମ୍ୟ ବୋଧେ କମି କମି ଯାଉଛି ତେଣୁ ବୟସ୍କ ଲୋକ ମୋତେ ସେ ସତୁରି ବର୍ଷିଆ ଟଙ୍କା ବୋଲି କହୁଛନ୍ତି ଇଏ କିନ୍ତୁ ପଞ୍ଚାଶ ବର୍ଷିଆ ଟଙ୍କା ମଧ୍ୟ କିଛି କମ୍ ମାନସିକ ଚାପରେ ନାହାନ୍ତି ସେଇଥିପାଇଁ ମୁଁ ଏହାର ଦୃଢ଼ ପ୍ରତିବାଦ କରୁଛି ଏହାକୁ ଖଣ୍ଡନ କରୁଛି ରାଜନୀତି କରିବାର ଯଦି ଅଛି ସମ୍ମୁଖ ଲଢ଼େଇ ହେଉ ମୁଁ ବାରମ୍ବାର ଆହ୍ୱାନ କରିଛି ଏ ବିଷୟରେ ଆଲୋଚନା ହେଉ ଆଜି ସେ ଗୁଣ୍ଡା ବଦମାସ କଥା କହୁଛନ୍ତି ଟଙ୍କା ବାଣ୍ଟିବା କଥା କହୁଛନ୍ତି ଯିଏ बसंत चक्र पिटिँला जो कि म थानी जो अशान्ति थान घेरा अतीतर अन्य कार्यक्रम खर जो सेठी पर जो प्रकार चापर बसेवर्ती गरि पू केसे फसैदिला आज पर्न्त बेल्प पा हकर्ट्र आदेशको अवमान कि कि ए खबर आसि ટુલુબાબુ સે કે હું તો ઘસીપુર જાણે જા તણુ ટુલુબુ કે તો સે સકળે જણે જણે વરિષ્ઠ સરપંચ બદ્રી બાબુ ડાણ હાથ એ બદ્રીબાબુ નિજે કહતું જે એ ભદ્ર વ્યક્તિ સહિત સંપર્ક કણસે કરુલે કણ ફ્લાઇંગ સ્કવાડ પૈસા બાન્ટવા અભિગરે કેવળ ધરી ના ગાડી પોસ્ટર બાનર એ પૈસા જબત કરી ખબર ବଦ୍ରି ବାବୁ ମୋତେ କେ ବୁଝେଇ ଦିଅନ୍ତୁ ଏ ଟୁଲିବାବୁଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଅଛି ବସନ୍ତକୁ ଯିଏ ମାରିଥିଲା ସେ କାହିଁକି ବର୍ତ୍ତମାନ ଖୋଲାରେ ଘୁରି ବୁଲୁଛି ମୁଁ ତ ଏତେ ବଡ଼ ଗୁଣ୍ଡା ଏତେ ବଡ଼ ବଦମାସ ସବୁ ଅଶାନ୍ତ ବାତାବରଣ କରିଦେଲିଣି ମାନ୍ୟବର ମୁଖ୍ୟ ନିର୍ବାଚନ କମିଶନରଙ୍କୁ ମୁଁ ଏତିକି ନିବେଦନ କରିବି ଘଷିପୁରା ଗୋଟିଏ ସ୍ପର୍ଶକାତର ନିର୍ବାଚନ ମଣ୍ଡଳୀ ଥିଲା ଏହାର ଇତିହାସକୁ ସେ ନିଜେ ପରଖନ୍ତୁ ଏବଂ ପ୍ରତିଟି ବୁଥ ଏହା ଅତ୍ୟନ୍ତ ଯାହାକୁ କୁହନ୍ତି ସେନସିଟିଭ୍ ବୁଥ୍ ଏ ବୁଥ ଗୁଡ଼ିକରେ କିପରି ସୁରୁଖୁରୁରେ ଭୋଟ ପ୍ରଦାନ ହୋଇପାରିବ ସେ ବିଷୟରେ ବ୍ୟବସ୍ଥା କରନ୍ତୁ ଏବେ ମୁଁ ଖବର ପାଉଛି ଅନେକ ବୁଥ୍ରେ ତାଙ୍କର ଲୋକମାନେ ସିସିଟିଭି କ୍ୟାମେରା ଲଗାଇବାକୁ ଦେଉନାହାନ୍ତି ବା ସବୁ ବୁଥ୍ରେ ଲାଗିନାହିଁ ମୁଁ ଦାବି କରିବି ଘସିପୁରାର ପ୍ରତ୍ୟେକ ବୁଥ୍ରେ ସିସିଟିଭି କ୍ୟାମେରା ଲାଗୁ ଆମେ ଅବଶ୍ୟ କିଛି ସ୍ପର୍ଶକାତର ବୁଥ୍ର ଚିହ୍ନଟ କରି ସୂଚନା ଦେଇଛୁ কিন্তু বর্তমান যা বাবরণ দেখুব বুথ স্পর্শকাতর কে অত্যুক্তি হব না নির্বাচন কমিশন কুমু মোর ছোটিয়া গোটিয়ে আহ্বান যে যদি ঘষিপুরার সে বিনা বিগিংরে সুখুরে নির্বাচন করাই দেবে তাহলে মু ভাবি সি গোটি সুখুরে নির্বাচন হলো ভাত হাঁটি রোটি চিপিলে যেমনি সবুকথা জনা পড়ে ঘষিপুরা নির্বাচনটি যদি পুরা শান্তিপূর্ণ ভাবে বিনা বুথ ক্যাপচরিং বা রিগিং রে হয়ে পছি তাহলে মুচন কমিশন কভিন্দন জনাই ওলটা অতীতর ইতিহাস রাণুছি বাবু বারম্বার নির্দিষ্ট কিছু বুথ রিগিং করে বুথ ক্যাপচর করে লোককে ভয়ভীত করে জিতি আসি বর্তমান ওলটা সেই অভিযোগটি মোপরে করছেন মতো কেবা মতো লাজ মাড়ি সেই অভিযোগটি সে নকর সে বোধে এবার বি সেই যোজনার অছি কিছু ভোট রে আগভড়ি রেগিং করে অধিক ভোট নেই স্বামীকে হরাই দিয়ে এবং সাধারণ জনতা বর্তমান জাগি এই নির্বাচন মু বারম্বার কিংসা এবং ভয় দূর করার মু বারম্বার ক নির্বাচন মু লড়াই সাধারণ ঘষিপুরা বা লড়ুটি সেতবে সচেতন হয়ে যাবে তাহলে এ নির্বাচন নিশ্চয় সুরখুরে হব কিন্তু তাঁর যে যোজনা রয়েছে ଓଲଟା ମୋ ଉପରେ ଦୋଷ ଲଗେଇ ଦେଇ ସେ କହିବାକୁ ଚାହୁଁଛନ୍ତି ମୁଁ ଭୟ ସୃଷ୍ଟି କରୁଛି ମୁଁ ଗୋଟିଏ ଗୁଣ୍ଡା ଏବଂ ମୁଁ ଏହି ବାତାବରଣକୁ ଆହୁରି କଳୁଷିତ କରୁଛି ଏବଂ ଆଗାମୀ କେତେଦିନ ପାଇଁ ଆଗାମୀ କେତେ ବର୍ଷ ପାଇଁ ମୁଁ ଘଷିପୁରାକୁ ମାଡ଼ି ବସିବାକୁ ବସିଛି ତେଣୁ ନିଜ ଚୋର ମନ ଚୋର ଗଣ୍ଠୁଲେ ବୋଲି ଯେମିତି କୁହାଯାଏ ତାଙ୍କ ମନକୁ ସେହି କଥା ଗୁଡ଼ିକ ବାଧୁଛି ବୋଧେ ଯେ ବଦ୍ରି ବାବୁଙ୍କର ଜମିଦାରୀ ବର୍ତ୍ତମାନ ସରିସରି ଆସୁଛି ସାଧାରଣ ଲୋକ ଚେତିଗଲେଣି ସେ ଡରିଗଲେଣି ସେ ଭାବୁଛନ୍ତି ଯଦି ବୁଥ ରିକିଙ୍ଗ୍ କରି ନ ପାରିବି ତାହେଲେ ଜିତିପାରିବି ନାହିଁ ସେଥିପାଇଁ ଗୋଟିଏ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି ଓଲୋଟା ମୋତେ କହୁଛନ୍ତି ମୁଁ ଭୟ ସୃଷ୍ଟି କରିଛି ମୁଁ ତ ଭାବୁଛି ମୁଁ ଅତ୍ୟନ୍ତ ଖୁସି ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସେ ଘସିପୁରାର ଏକ ନମ୍ବର ଗୁଣ୍ଡା ଏବଂ ସବୁ ବଦମାସ ଲୋକଙ୍କର ଗୋଟିଏ ମାଫିଆ ଲିଡ଼ର ବୋଲି କରିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ଘସିପୁରାବାସୀ ठिक भा जान् एलर अशान्ति ए अञ्चल अस्थिरताप ए अञ्चल भयव वातावरणप आउँ अञ्चर जो यहाँको कहाँ असन्तोष युख्य लोकपी चाहना म यार दृढ प्रतिवाद गरेको संगे संगे निर्वाचन अधिकारी नेदन गरु आगतरा एप्रकार व्यवस्थाक केही निर्वाचन प्रक्रियाको अशान्ति बाडगो